ଚାଲନ୍ତୁ ଆଜି ଶୁଣିବା ବାବା ଆଖଣ୍ଡଳ ମଣିଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ରହସ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ସ୍ଥିତ ଆରଡ଼ି ଗ୍ରାମରେ ଆଖଣ୍ଡଳମଣି ବିଦ୍ୟମାନ। ଭଦ୍ରକରୁ ଅସୁରାଳି ଧୂସୁରୀ ଦେଇ ବସ୍ କିମ୍ବା ଅନ୍ୟାନ୍ୟ ଯାନବାହନରେ ଏଠାକୁ ଯାଇ ହୁଏ। ଭଦ୍ରକରୁ ଏହାର ଦୂରତା 40 କିଲୋମିଟର। ଧାମନଗର ଦେଇ ଏଠାକୁ ଯାତାୟାତର ସୁବିଧା ଅଛି। ଚାନ୍ଦବାଲି ଠାରୁ ନୌକା ଯୋଗେ କିମ୍ବା ମଟର ଲଞ୍ଚ ଯୋଗେ 15 କିଲୋମିଟର ଦୂର ଗଲା ପରେ ପଡ଼େ ଆରଡ଼ି ଘାଟ। ଯାଜପୁର ସହରରୁ ମଙ୍ଗଳପୁର ସୁସୁଆ ଦେଇ ଏହାକୁ ଆସିବାର ରାସ୍ତା ମଧ୍ୟ ରହିଛି। ଏହା ଭାରତର ଏକ ପ୍ରସିଦ୍ଧ ଶୈବ ପୀଠ। ଗୋଟିଏ ପାଖରେ ପୁଣ୍ୟତୟା ବୈତରଣୀ ଓ ଅନ୍ୟ ପାଖରେ ସାଳନ୍ଦୀ ନଦୀର ମଧ୍ୟରେ ଅବସ୍ଥିତ ସୁବୃହତ ଉପତ୍ୟକା ହିଁ ଭାରତର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ମନ୍ଦିର ରହିଛି। ଏହି ମନ୍ଦିରକୁ ଭାରତ ପ୍ରସିଦ୍ଧ କହିବାର କାରଣ ଏହିକି ଯେ ଓଡ଼ିଶା ସହ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ରାଜ୍ୟର ଭକ୍ତମାନେ ଶିବରାତ୍ରି ଦିନ ଏଠାରେ ସମବେତ ହୁଅନ୍ତି ଓ ଅନ୍ୟ ସମୟରେ ଭାରତର ତୀର୍ଥଯାତ୍ରୀମାନେ ଆଖଣ୍ଡଳମଣିଙ୍କ ଦର୍ଶନ କରିଥାନ୍ତି। ଆଖଣ୍ଡଳମଣି ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରଙ୍କର ପ୍ରଭୁ। ଶିବ ଯେ ଇନ୍ଦ୍ରଙ୍କର ଉପାସ୍ୟ ଦେବତା ତାର ବର୍ଣ୍ଣନା ପ୍ରାଚୀନ କାବ୍ୟରେ ଦେଖିବାକୁ ମିଳେ। କାଳିଦାସଙ୍କ ରଚିତ କୁମାର ସମ୍ଭବର ଦ୍ୱିତୀୟ ସର୍ଗରେ ଏହିପରି ଏକ ସ୍ଥାନର ବର୍ଣ୍ଣନା ହୋଇଛି। ଆରଡ଼ି ଠାରେ ପ୍ରତିଷ୍ଠିତ ଶିବଲିଙ୍ଗ ସ୍ୱୟଂ ଇନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ବୋଲି କିମ୍ବଦନ୍ତୀ ରହିଛି। ପ୍ରଚଳିତ ଜନଶ୍ରୁତି ଅନୁସାରେ ଜୈନିକ କୃଷକ ବାଳକ ଜମିରେ ହଳ କରୁ କରୁ ଏକ ପ୍ରଚଣ୍ଡ ଆଘାତରେ ଚମକି ଯାଇଥିଲା। ସେ ହଳ ଫିଟାଇ ଦେଖିଲା ଏକ ବିଶାଳ ଶିବଲିଙ୍ଗର ବିରାଟ ପାଷାଣ ପ୍ରତିମା ଏବଂ କପାଳରୁ ଝରି ଯାଉଛି ମନ୍ଦାକିନୀର ଧାରା। ସେଠାରେ କୃଷକ ବାଳକର ଚକ୍ଷୁରୁ ଆନନ୍ଦ ପ୍ଲାବିତ ହେଉଥିଲା। କରଯୋଡ଼ି ଠାକୁରାଣୀଙ୍କୁ ପ୍ରଣାମ କଲା। ଶୂନ୍ୟବାଣୀ ହେଲା, ଇନ୍ଦ୍ର ପ୍ରତିଷ୍ଠିତ ଲିଙ୍ଗ ମୁଁ ଆଖଣ୍ଡଳମଣି। ପ୍ରଫେସର ଡକ୍ଟର ଜଗନ୍ନାଥ ପଟ୍ଟନାୟକ ଆଖଣ୍ଡଳମଣି ଶୀର୍ଷକ ଏକ ଲେଖାରେ ଉଲ୍ଲେଖ କରିଛନ୍ତି ଯେ ନୀଳାଦ୍ରି ସମରସିଂହଙ୍କ ହରଡ଼ କିଆରୀରେ ହଳ ହେଉଥିବା ସମୟରେ ମୃତ୍ତିକା ତଳେ ଲୁକାୟିତ ଏକ ଶିବ ଶକ୍ତି ଲୋକଲୋଚନକୁ ଆସିଥିଲା ଏବଂ ପରେ ପରେ ତାକୁ ଉଦ୍ଧାର କରାଯାଇ ଉକ୍ତ ଗ୍ରାମରେ ସ୍ଥାପନ କରାଗଲା। ସେଠାରେ ପ୍ରଥମେ କାଷ୍ଠ ନିର୍ମିତ ଏକ କ୍ଷୁଦ୍ର ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯାଇଥିବାର ଶୁଣାଯାଏ। ଉକ୍ତ ସମୟରେ ଯାଜପୁରର ଏକ ବୃଦ୍ଧ ବ୍ରାହ୍ମଣଙ୍କ ଉପରେ ଶିବଲିଙ୍ଗ ଉପାସନା କରିବାର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। କାଳକ୍ରମେ ତାହାର ବଂଶ ବୃଦ୍ଧି ପାଇ ପୂଜକ ପରିବାରର ସଂଖ୍ୟା 80ରେ ପହଞ୍ଚିଲାଣି। ବାବା ଆଖଣ୍ଡଳମଣିଙ୍କର ମନ୍ଦିର ପ୍ରଥମେ କାଠ ନିର୍ମିତ ଥାଇ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମନ୍ଦିର ନିର୍ମିତ ହୋଇଛି। ଜନଶ୍ରୁତି କହେ କନିକାର ରାଜା ବଳଭଦ୍ର ଭଞ୍ଜଦେୟ ଦୁରାଗ୍ୟ କୁଷ୍ଠ ରୋଗରେ ପୀଡ଼ିତ ହେଲେ। ସେ ରାଣୀ ସତ୍ୟଭାମା ପାତଦେଶକୁ ସାଙ୍ଗରେ ଧରି ବହୁତ ଦିନ ଧରି ମଣିଙ୍କର ଉପାସନା କରିବା ପରେ ତାଙ୍କ ମହିମାରୁ ସେ ରୋଗମୁକ୍ତ ହେଲେ। ବଳଭଦ୍ର ଭଞ୍ଜଦେୟ ଭକ୍ତି ଓ କୃତଜ୍ଞତା ନିଦର୍ଶନ ସ୍ୱରୂପ ଏହି ମନ୍ଦିର ନିର୍ମାଣ କରି ଠାକୁରଙ୍କୁ ସେଠାରେ ସ୍ଥାପନ କଲେ। କେହି କେହି ରାଣୀ ସତ୍ୟଭାମା ପାଟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି କହିଥାନ୍ତି। ରାଜା ବଳଭଦ୍ର ଭଞ୍ଜଦେୟ ରାଜତ୍ୱ ବିଚାରକୁ ନେଇ ଏହି ମନ୍ଦିର ନିର୍ମାଣ 180 ବର୍ଷର ବୋଲି ଜଣାପଡ଼େ। ମନ୍ଦିରରେ ବ୍ୟବହୃତ ପଥର ଖଣ୍ଡଗୁଡ଼ିକ ରତ୍ନଗିରି ଓ ଲଳିତଗିରି ପାହାଡ଼ରୁ ବୈତରଣୀ ନଦୀରେ ଅଣାଯାଇଥିବାର
ଜଣାପଡ଼େ। ଆରଡ଼ି ଗ୍ରାମକୁ ନୌକା ପଥର ନେବା ପାଇଁ ନଦୀ ଓ ଗ୍ରାମକୁ ସଂଯୋଗ କରି ଏହାର ଗଭୀର କେନାଲ ଖନନ କରାଯାଇଥିଲା। ବାବା ଆଖଣ୍ଡଳମଣିଙ୍କର ସେବା ପୂଜା ବିଧି ଉତ୍କଳୀୟ ଶୈବ ଆରାଧନା ରୀତିରେ ହୋଇଥାଏ। ତେବେ ଏଠାରେ ହେଉଥିବା ସେବାବିଧି ଅନ୍ୟାନ୍ୟ ଶିବ ମନ୍ଦିରର ପୂଜା ଆରାଧନାଠାରୁ ପୃଥକ ବୋଲି ଗବେଷଣା କରାଯାଇଛି। ବେଲପତ୍ର ଆକପୁଷ୍ପ ସହିତ ତୁଳସୀ ମଧ୍ୟ ମଣିଙ୍କ ପୂଜାରେ ବ୍ୟବହାର କରାଯାଏ। ବୈଶାଖ ମାସରେ ଚମ୍ପା ଓ ବେଲପତ୍ର ଠାକୁରଙ୍କୁ ଲାଗି କରାଇବା ଲାଗି ଭିଡ଼ ଜମେ। ବ୍ରହ୍ମ ମୁହୂର୍ତ୍ତରୁ ମଙ୍ଗଳ ଆରତୀ ସହ ମନ୍ଦିରର ପହଡ଼ ଖୋଲେ। 9ଟା ସମୟରେ ଠାକୁରଙ୍କ ପ୍ରଥମ ନୈବେଦ୍ୟ ଅନ୍ନଭୋଗ ହୁଏ। ତାପରେ ହୁଏ ଉଲଙ୍ଗ ବେଶ ଘର୍ଷଣ। ଅପ୍ରୀତ ହେଉଥିବା ଘର୍ଷଣ ଘିଅ, ମହୁ, ଛେନା, ଦହି, କଦଳୀଠାରୁ ଠାକୁରଙ୍କ ଲିଙ୍ଗରେ ଘର୍ଷଣ କରିବା ପରେ ସେ ସବୁରି ମିଶ୍ରଣରେ ପ୍ରସ୍ତୁତ ସୁଧାମୟ ରସ ମଣିଙ୍କର ଘର୍ଷଣ ନାମରେ ସୁବିଦିତ। ଭକ୍ତମାନେ ଏହା ପାନ କରି ଅପାର ଆନନ୍ଦ ଲାଭ କରିବା ସଙ୍ଗେ ସଙ୍ଗେ ପରମ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଏହା ବ୍ୟତୀତ ବର୍ଷ ବର୍ଷ ଧରି ପାର୍ଶ୍ୱସ୍ଥ ଏକ କୁଣ୍ଠରେ ସଞ୍ଚିତ ହେଉଥିବା ଆଖଣ୍ଡଳମଣିଙ୍କର ସ୍ନାନ ଜଳ, ଦୁଗ୍ଧ, ବେଲପତ୍ର ମିଶ୍ରିତ ପାଦୁକ ଏଠାକାର ଅନ୍ୟ ଏକ ବୈଶିଷ୍ଟ୍ୟ। ସେଠାକୁ ଯାଉଥିବା ଭକ୍ତବୃନ୍ଦ ସର୍ବରୋଗ ଓ ନିରାକରଣ କରିବାର ବିଶ୍ୱାସ ହୃଦୟରେ ସ୍ଥାପନ କରି ଭକ୍ତ ପାଦୁକାକୁ ନିର୍ଭୀକରେ ଚିତ୍ତରେ ପାନ କରୁଥିବାର ଦେଖାଯାଏ। ମଧ୍ୟାହ୍ନରେ ଠାକୁରଙ୍କର ବଡ଼ ଭୋଗ ହୁଏ। ତାପରେ ଯୋଗୀ ବେଶ ଓ ବିଶ୍ରାମ ବେଳ। 4ଟା ବେଳେ ହୁଏ ବଡ଼ ସିଂହାର ବେଶ। ଏହି ବେଶ ଅତି ଅପୂର୍ବ, ଶାନ୍ତକାନ୍ତ, ମଧୁର, କୋମଳ। ସନ୍ଧ୍ୟାରେ ଆରତୀ ଓ ତାପରେ ନିଶି ପ୍ରହ ବା ଶେଷ ଭୋଗ। ଶେଷ ଭୋଗର ସ୍ଥାନୀୟ ନାମ ବାଟୁଳା। ତାପରେ ଦ୍ୱାରରୁଦ୍ଧ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏହି ରୀତି ଚଳି ଆସୁଛି ବହୁ ବର୍ଷ ଧରି। ଆଖଣ୍ଡଳମଣିଙ୍କର ପୀଠ ପଞ୍ଚାନନ ମେଳା ପାଇଁ ପ୍ରସିଦ୍ଧ। କୌଣସି ଆପଦ ବିପଦ ପଡ଼ିଲେ ଲୋକମାନେ ଆଖଣ୍ଡଳମଣିଙ୍କର ପଞ୍ଚାନନ ମେଳା ମାନସିକ କରିଥାନ୍ତି। ଠାକୁରଙ୍କ ମହିମାରୁ ଯେ କୌଣସି ରୋଗ ଆରୋଗ୍ୟ ଲାଭ କରନ୍ତି। ସର୍ପାଘାତ ହେଲେ ବିଶ୍ୱ ଜ୍ୱାଳାରୁ ମୁକ୍ତି ମିଳେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ବାବା ଆଖଣ୍ଡଳମଣିଙ୍କର ପୀଠରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଶିବରାତ୍ରି ପ୍ରଧାନ। ଲକ୍ଷ ଲକ୍ଷ ଦର୍ଶକ ତଥା ଭକ୍ତମାନଙ୍କର ସମାବେଶରେ ସ୍ଥାନଟି ମୁଖରିତ ହୋଇଉଠେ। ଭକ୍ତମାନେ ଉଜାଗର ରହି ଦୀପ ଜଳାଇ ଶିବ ସ୍ତୁତିରେ ଝଙ୍କାର ତୋଳନ୍ତି। ଏହି ଦିନ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଅପୂର୍ବ ଉଲ୍ଲାସରେ ମୁଖରିତ ହୁଏ ମାଟିର ପ୍ରଶଂସା। ଶିବରାତ୍ରି ବ୍ୟତୀତ ମକର ମେଳା, କାର୍ତ୍ତିକ ପୂର୍ଣ୍ଣିମା କେଉଁ କାଳରୁ ସମାବେଶ ହୋଇ ଆସୁଛି। ଅକ୍ଷୟ ତୃତୀୟାଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦୃଶ୍ୟ ଦେଖିବା ପାଇଁ ବହୁ ଜନସମାଗମ ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଗୋଟିଏ ଗୋଟିଏ ପର୍ବର ଦୃଶ୍ୟ ସୃଷ୍ଟି ହୁଏ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସୋମବାର ଦିନ ମଣିଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଏହିପରି ପ୍ରତି ସୋମବାର ଦିନ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଭକ୍ତମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଭକ୍ତମାନେ ଆଖଣ୍ଡଳମଣିଙ୍କର ଦର୍ଶନ କରି ନିଜକୁ ପୁଣ୍ୟ ମନେ କରିଥାନ୍ତି। ଜୟ ଆଖଣ୍ଡଳମଣି।